ବାବା କେବେ ଆସିବ କେବେ ଆସିବ, ମୁଁ ଖାଲି ମିଛ କଥା କହି ଚାଲିଛି। ଟ୍ରେନିଂରେ ଅଛନ୍ତି, ଲଦାଖରେ ଅଛନ୍ତି, କାଲି ଆସିବେ ପହରଦିନ ଆସିବେ, ମୁଁ କେତେ ମିଛ ପରେ ମିଛ କହି ଚାଲିଛି। କହିବି, କହିବାକୁ ତ ବହୁତ କିଛି ଅଛି କିନ୍ତୁ କହିପାରୁନି, କାରଣ ଦେଶ ପାଇଁ ତ ଶହୀଦ ହେଇଛନ୍ତି। ଯେତିକି ଖୁସି ଲାଗୁଛି ତାଠୁ ଅଧିକ ଦୁଃଖ ବି ଲାଗୁଛି। ଗୋଟେ ସ୍ତ୍ରୀ ଜାଣିଥିବ ତା ସ୍ୱାମୀ ନଥିବ, ଯାହାର ସ୍ତ୍ରୀ କେତେ ଯେ କଷ୍ଟ, କେତେ ଯେ ଯାହାର ସ୍ୱାମୀ ନଥିବ ସିଏ ହିଁ ସେ ଦୁଃଖଟା ପ୍ରକାଶ ଜାଣିପାରିବ। ଭାରି କଷ୍ଟ ହଉଛି। ଗୋଟେ ଛୋଟ ଛୁଆ ସେ ବି ତା ବାବାକୁ ସବୁବେଳେ ଖୋଜୁଛି, ବାବା କେବେ ଆସିବ କେବେ ଆସିବ, ମୁଁ ଖାଲି ମିଛ କଥା କହି ଚାଲିଛି। ଟ୍ରେନିଂରେ ଅଛନ୍ତି, ଲଦାଖରେ ଅଛନ୍ତି, କାଲି ଆସିବେ ପହରଦିନ ଆସିବେ, ମୁଁ କେତେ ମିଛ ପରେ ମିଛ କହି ଚାଲିଛି। ମୁଁ ସିନା ମୋ ମନକୁ ବୁଝେଇ ଦେଉଛି, ହେଲେ ଛୋଟ ଛୁଆ ତା ମନ ତ ସେନା ସେ ଜାଣିନି କିଛି। ବହୁତ ସେ ଖୋଜୁଛି ତା ବାବାକୁ। ଦୁଃଖଦ ମୁହୂର୍ତ୍ତ ମାନେ ସେଇ ମୁହୂର୍ତ୍ତକୁ ପୁଣି ମନେ ପକାଇବା, ଆଜି ସେ ସ୍ତ୍ରୀଟିଏ ତା ପାଇଁ ଆଜି ନିହାତି ଭାବରେ ଏତେ ଦୁଃଖର ଦିନ, କାରଣ ସେଦିନ ଥିଲା ଯୋଉ 18 ତାରିଖ ଥିଲା, ଫେବୃଆରୀ 18 ତାରିଖ ଥିଲା, କିନ୍ତୁ ସେ କହିଯାଇଥିଲେ ପରିବାର ଲୋକଙ୍କୁ ଯେ ସେ ଫେବୃଆରୀ 22 ତାରିଖରେ ଆସିବେ, କିନ୍ତୁ ତା ପୂର୍ବରୁ ସେ ଚାଲିଗଲେ। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ 22 ତାରିଖରେ ଆସିବେ କହିଥିଲେ କିନ୍ତୁ ଆଉ ଆସିଲେନି, ଶେଷ ଥର ପାଇଁ କେବେ କଥା ହୋଇଥିଲେ ସେ ସ୍ମୃତି, ଆଉ କ'ଣ ବି କଥା ହୋଇଥିଲେ ସେ ସ୍ମୃତି ବିଷୟରେ କହିବେ? ସେ ଫେବୃଆରୀ 18 ତାରିଖ 12:30 ଗୋଟେ ଖଣ୍ଡବେଳେ ସେ ଫୋନ୍ କରିଥିଲେ, ସେ ତଳକୁ ହିଁ ଆସୁଥିଲେ, କାରଣ ଟାୱାର ବି ସେଠି ପାଏନି, ସେ ତଳକୁ ହିଁ ଆସୁଥିଲେ। ସେ ବହୁତ ବି ଖୁସି ଥିଲେ କି ମୁଁ ଯାଉଛି, ଏଠି 5 ମିନିଟ୍ ଦେଉଛନ୍ତି ଲ୍ୟାଣ୍ଡଲାଇନ୍ ଫୋନ୍ରୁ, ସେ 5 ମିନିଟ୍ରେ ସେ ମାଆଙ୍କ ସହିତ କଥା ହେବେ ଆଉ ମୋ ସହିତ ବି କଥା ହେବେ। ଆମେ ବି କେବେ ବି କିଛି କଥା ହିଁ ହେଇପାରୁନା ନା, ତାଙ୍କୁ ଟାଇମ୍ ଥିଲେ ବି ନେଟୱାର୍କ ନଥାଏ, ବହୁତ କଷ୍ଟ। ତଥାପି ମୁଁ ଭାବେ, ମୋ ମନକୁ ବୁଝାଇ ଦିଏ କି ହଁ, ସେ ତ ଯାହା ବି ହେଲେ ଦେଶ ପାଇଁ କରୁଛନ୍ତି, ଆଉ ମୁଁ ଜଣେ କଷ୍ଟ ପାଇଲି କ'ଣ ହେଲା, ମୋତେ ଟାଇମ୍ ନ ଦିଅନ୍ତୁ, ମୋତେ ବହୁତ ବି କଷ୍ଟ ହୁଏ, ମୁଁ ମୋ ମନଟାକୁ ବୁଝାଇ ଦିଏ। ସେ ବହୁତ ଖୁସି ଥିଲେ, ମୁଁ ତ ଜଲ୍ଦି ପଳେଇବି ଘରକୁ, ବହୁତ ବି ମନେ ପଡ଼ିଲାଣି, 4-5-6 ମାସ ହେଲାଣି ଆସିଲାଣି, ବହୁତ ମନେ ପଡ଼ିଲାଣି, ପଳେଇବି। କଥା ହେଇଛି 12:30 ଗୋଟେ ଖଣ୍ଡବେଳେ, ମୁଁ ବି କହିଲି କି ତମେ ଦେଖିକି ଆସିବ ନା, ହଁ ହଁ ମୁଁ ଦେଖିକି ଯିବି, ମୁଁ ଖାଇକି ବାହାରିବି। ଏତିକି କଥା ହେଇଥିଲି, ପୁଅ କଥା ପଚାରିଲେ, ଏମିତି ସମସ୍ତଙ୍କ କଥା ପଚାରିଲେ, ପଚାରି ଏତିକି ହିଁ ରଖିଛନ୍ତି କହିଲେ। ମୁଁ ଯାଏ, ମୁଁ କହିଲି ଦେଖିକି ଯିବ ନା, ହଁ ମୁଁ ଦେଖିକି ଯିବି, ପହଞ୍ଚିଲେ ମୁଁ ରାତିକି ହିଁ ଫୋନ୍ କରିବି। ମୁଁ ବି ରାତିକି ହିଁ ଜାଣିନଥିଲି ସୁଦ୍ଧା, ମୁଁ 3 ଦିନ ହେଲା ମୁଁ ବି ଜାଣିନଥିଲି। 3 ଦିନ ପରେ ଜାଣିଲେ? ମୁଁ ଜାଣିଛି କି, ମୋତେ ଘରୁ ଯେତେବେଳେ ଆସିଲି ମୋତେ କହିଲେ କି ତାଙ୍କ ଏମିତି ଆକ୍ସିଡେଣ୍ଟ ହେଇଛି, ଗୋଡ଼ କଟିଯାଇଛି। ତାପରେ ମୁଁ ଜାଣିଲି ରବିବାର ଯେତେବେଳେ ତାଙ୍କ ଆସିଲା, ସେତେବେଳେ ହିଁ ମୁଁ ଜାଣିଲି।